ଏଠି ଗରୁଡ଼ ସ୍ତମ୍ଭକୁ କୁଣ୍ଢାଇ ଥରେ ମହାବାହୁଙ୍କୁ ଚାହିଁଦେଲେ ସର୍ବରିଷ୍ଟ ଖଣ୍ଡନ ହୋଇଯାଏ। ଏଠି ଦୁଇ ହାତ ଟେକି ଥରେ ଜୟ ଜଗନ୍ନାଥ କହିଦେଲେ ମହାପ୍ରଭୁଙ୍କ ଶୁଭାଶୀର୍ବାଦ ମିଳିଯାଏ। ଏଠି ମହାପ୍ରଭୁଙ୍କ ସାମ୍ନାରେ ଦୀପଟିଏ ଜାଳିଦେଲେ ଜୀବନର ସବୁ ଅମା ଅନ୍ଧାର ଦୂରେଇଯାଏ, ପଥ ସବୁ ଆଲୋକିତ ହୋଇଯାଏ। ଏଠି ମହାପ୍ରଭୁଙ୍କ ପାଇଁ ତୁଳସୀ ମାଳାଟିଏ ଗୁନ୍ଥିଦେଲେ ଏ ହାତ କରିଥିବା ସବୁ ପାପ କ୍ଷୟ ହୋଇଯାଏ। ଏଠି ପୁଣି ଭକ୍ତଟିଏ ଦୁଇ ହାତ ଟେକି ଭାବରେ ଭାବରେ ଜଣାଣ ଗାଏ। ସତରେ ଆମ ମହାପ୍ରଭୁ ବଡ଼ ଦୟାବନ୍ତ, ତାଙ୍କରି ଦୟାରେ ଏ ଜୀବଜଗତ। ସେ ଭକ୍ତର ଭଗବାନ, ସେଇଥିପାଇଁ ତ ଆଖପାଖ ଅଞ୍ଚଳର 55 ଖଣ୍ଡ ଗାଁର ଭକ୍ତମାନେ ଶ୍ରୀବିଗ୍ରହଙ୍କ ପାଇଁ ଖଞ୍ଜି ଦେଇଛନ୍ତି 365 ଦିନର ଭୋଗ। 1982 ମସିହାରୁ ଏହି ପ୍ରଥା ଚାଲିଆସିଛି। ପାଳି ଅନୁସାରେ ପ୍ରତିଦିନ ସକାଳୁ ଜଣେ ଭୋଗଦାତା ସେଦିନକର ଭୋଗ ଧରି ପହଞ୍ଚିଯାଏ। ଦିନଟି ଯାକ ସମର୍ପିତିଏ ମହାପ୍ରଭୁଙ୍କ ସେବାରେ। ଗଡ଼ କୁଜଙ୍ଗରେ ପୂଜା ପାଉଥିବା ଆମ ମହାପ୍ରଭୁ ଏମିତିକା ବନ୍ଧୁ, ଯେଉଁ ବନ୍ଧୁଙ୍କୁ ଚର୍ଚ୍ଚା କରିବା ପାଇଁ ବନ୍ଧୁଟିକୁ ମହାପ୍ରଭୁଙ୍କ ଘରକୁ ଆସିବାକୁ ପଡ଼େ। ଏବେ ଦୈନିକ ଏକ ନୀତିକାନ୍ତି ପାଇଁ ଯେକୌଣସି ଗ୍ରାମରୁ ଜଣେ ପାଳିଆ ଥିବ, ସେ ରାତି ପାହିଲେ ଆସିବ, ତା ଘରୁ ଚାଉଳ, କ୍ଷୀର ଆଉ ନଡ଼ିଆ, ବାରିରୁ କଦଳୀ ପତ୍ର, ଆଳୁ, ମୁଗ, ସମସ୍ତ ଜିନିଷ ସାମଗ୍ରୀ ଏବଂ ତାର ପରିବାର ସହ ଆସି ଏଠି ପହଞ୍ଚନ୍ତି, ଠାକୁରଙ୍କର ନୀତି କରୁଛନ୍ତି, ପ୍ରସାଦ ପାଉଛନ୍ତି, ଅତି ଆନନ୍ଦରେ ଯାଉଛନ୍ତି। ପ୍ରଭୁଙ୍କର ପ୍ରଭାତ ସମୟରେ ନିଜର ନିତ୍ୟକର୍ମ ସାରି ସକାଳ 5 ସମୟରେ ପ୍ରଭୁଙ୍କର ପହଡ଼ ଖୋଲାଯାଏ। 5 ସମୟରେ ପହଡ଼ ଖୋଲାଯାଏ। ଯେତେବେଳେ ଆମେ ପହଡ଼ ଖୋଲୁ, ଶ୍ରୀ କୁଞ୍ଜବିହାରୀ ମହାମନ୍ଦିରରେ କୁଞ୍ଜବିହାରୀ ରୂପେ ପ୍ରଭୁଙ୍କର ନାମ ରହିଛି। ସେଥିପାଇଁ ଯେତେବେଳେ ପହଡ଼ ଖୋଲାଯାଏ, ସତେ ଯେମିତି ପହଡ଼ ଖୋଲିଲା ବେଳେ କିଛି ଅଲୌକିକ ବାସ୍ନା ଆସେ, କୁଞ୍ଜବନର ଯେଭଳି ବାସ୍ନା ସେହିଭଳି ବାସ୍ନା ହୁଏ। ଅଧା ଦେଉଳରେ ବସିଛ ପ୍ରଭୁ ହେ, ଏହା କି ତୁମ୍ଭ ବିଚାର। ଅଧା ଦେଉଳରେ ବସିଛ ପ୍ରଭୁ ହେ, ଏହା କି ତୁମ୍ଭ ବିଚାର। ଅଧା ଦେଉଳରେ ବସିଛ ପ୍ରଭୁ ହେ, ଏହା କି ତୁମ୍ଭ ବିଚାର। ଏଇ ଜଣାଣଟିକୁ ସବୁବେଳେ ସମସ୍ତେ ପଢ଼ନ୍ତି ଫାଷ୍ଟ ଖୋଲା ହେଲେ। ତେଣୁ ଏଇ ଜଣାଣ ଥିଲା ଆଜି ଠାକୁରଙ୍କ ମନ୍ଦିର ଗଢ଼ି ଉଠିଛି। ଗଡ଼ କୁଜଙ୍ଗର ଏହି ଭବ୍ୟ ମନ୍ଦିର, ମନ୍ଦିର ଚାରିପଟେ ଆଜି ହେନ୍ତାଳ ବଣ ନାହିଁ ସତ, ହେଲେ ପ୍ରାକୃତିକ ପରିବେଶରେ ପରିପୂର୍ଣ୍ଣ ଏହି ଅଞ୍ଚଳଟି ଖୁବ୍ ସ୍ୱତନ୍ତ୍ର ମନ୍ଦିରର କାରୁକାର୍ଯ୍ୟ। ମନ୍ଦିର କାନ୍ଥରେ ଦେବାଦେବୀଙ୍କ ମୂର୍ତ୍ତି, ପୁଣି ମନ୍ଦିର ଭିତର କାନ୍ଥରେ ସୁନ୍ଦର ଭାବରେ ଅଙ୍କାଯାଇଥିବା କୃଷ୍ଣ ଲୀଳାର ଚିତ୍ର ଶ୍ରଦ୍ଧାଳୁଙ୍କ ମନ ମୋହିନିଏ। ଏଠି ଭାବର ସାଗରେ ଭାସିଯାଏ ଭକ୍ତ, ଆଉ ଦୁଇ ହାତ ଟେକି କୁହେ ଜୟ ଜଗନ୍ନାଥ।